ଜୟ ଜଗନ୍ନାଥ ବନ୍ଧୁମାନେ। ଆମେମାନେ ବ୍ୟସ୍ତ ହୋଇପଡ଼ୁଛେ ଯେ ବିଜେପି ସରକାର ଆସିଲା, କାହିଁ କିଛି କରୁନି। ଆରେ ଭାଇ, ମାସେ ହେଇଛି, ମାସରେ ସେ କ'ଣ କରିବ? ବିଜେଡ଼ି ସରକାର 24 ବର୍ଷ ଶାସନ କଲେ। ତାଙ୍କର କାର୍ଯ୍ୟକଳାପକୁ ମୁଁ ବି welcome କରୁଥିଲି, କାହିଁକିନା ସେ ଭଲ କାର୍ଯ୍ୟକ୍ରମ କରୁଥିଲେ। ଯାହା ବି କରୁଥିଲେ ଭଲ କରୁଥିଲେ, ତାଙ୍କୁ ମୁଁ welcome କରୁଥିଲି। ମୁଁ କୌଣସି ଦଳକୁ ସପୋର୍ଟ କରିକି କହୁନି। ଯିଏ ବି କାର୍ଯ୍ୟକଳାପ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ଦେଖି ଆମେ ସମସ୍ତଙ୍କୁ ସ୍ୱାଗତ କରିବା ଦରକାର। ବିଜେଡ଼ି ସରକାର 24 ବର୍ଷ ଶାସନ କଲେ। ବର୍ତ୍ତମାନ ଇଏ ଗୋଟେ ମାସ ହେଇଛି। ଆଙ୍କୁ ଦିଅ, 5 ବର୍ଷ ଦିଅ, ଆମେ ଦେଖିବା ବିଜେଡ଼ି ଆଉ ବିଜେପି ଭିତରେ ଡିଫରେଣ୍ଟ କେତେ। ଆମେ 5 ବର୍ଷ ବି ଜାଣିଦେବାନି। ଆପଣମାନେ ଅପେକ୍ଷା କରନ୍ତୁ। ଗୋଟେ ମାସ ହେଇଛି, ଏତେ ଅଧୈର୍ଯ୍ୟ ହେଲେ ହେବ? ସରକାର କ'ଣ ଗୋଟେ ମାସରେ ତ ସେ ତାର ପ୍ରଶାସନ କିଏ କିଏ ଅଛନ୍ତି, କେଉଁ ବିଭାଗରେ ଅଛନ୍ତି, ଏପର୍ଯ୍ୟନ୍ତ ସେ ଜାଣିନଥିବେ ସାର୍। ଆମେ ତାଙ୍କୁ ଏତେ ବ୍ୟସ୍ତ କରିଦେବା, ଏହା କହିଥିଲେ କଲେନି କାହିଁକି, ସେଇଟା କଲେନି କାହିଁକି, ଭତ୍ତା ବଢ଼େଇଲେନି କାହିଁକି, ଧାନର ଦର ଏତିକି କାହିଁକି କଲେ, ଯେତିକି କହିଥିଲେ ସେତିକି କଲେନି କାହିଁକି? ଯାହା ବି ହେଲେ ତ କଲେ ନା। ଆମେ ଅପେକ୍ଷା କରିବା ଭାଇମାନେ, ବ୍ୟସ୍ତ ହୁଅନି। ଯାହା କିଛି ନା ଗୋଟେ ହେବ।